ପାନ ଓ ଗୁଟ୍ଖା ଖାଇ ପ୍ରବେଶ କରିବାକୁ ମନା ହୋଇଛି। ଉଭୟ ଭକ୍ତ ଓ ସେବାୟତୀଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ଆଜିଠୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଯିଏ ଏ ନିୟମ ନ ମାନିବ ତାଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଗତ 29 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ମନ୍ଦିର ପରିଷ୍କାର ପରିଚ୍ଛନ୍ନ ପାଇଁ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏ ନେଇ ଏହି କଟକଣା ସ୍ୱାଗତଯୋଗ୍ୟ ଓ ଯେ କେହି ମନ୍ଦିର ଭିତରେ ପାନ ଖାଇଲେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାଲୋ ଛକ ନିକଟରେ ସଡ଼କ ଦୁର୍ଘଟଣା। ସାଇକେଲକୁ ଧକ୍କା ଦେଲା ବାଇକ୍, ଫଳରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ସୀମା ବିଶ୍ୱାଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଛାତ୍ରୀ ଜଣକ ସାଇକେଲ ଯୋଗେ ମହାବିଦ୍ୟାଳୟ ଗୋରାସଙ୍ଗାରୁ ପାଠ ପଢ଼ି ଘରକୁ ଫେରୁଥିବା ବେଳେ ପଛପଟୁ ମଦ୍ୟପାନ କରି 3 ଜଣ ଯୁବକ ସାଇକେଲକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସୀମାଙ୍କର ମୃତ୍ୟୁ ଘଟିଛି। ତେବେ ମଦ୍ୟପାନ କରିଥିବା ବ୍ୟକ୍ତିମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ସିମୁଳିଆ ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାରିପଦାରେ ନକଲି RIS ଗିରଫ କଲା ପୋଲିସ। ଫେସବୁକ୍ରେ RIS ଅଫିସର ଭାବେ ନକଲି ID ଖୋଲି ଚାକିରି କରିଦେବା ନାଁରେ ମହିଳାଙ୍କୁ NGO ରେଜିଷ୍ଟ୍ରେସନ କରାଇଦେବା ଆଳରେ 3,000 ଟଙ୍କା ନେଇଥିଲେ। ଦୀର୍ଘ ଦିନ ଧରି ରେଜିଷ୍ଟ୍ରେସନ ନକରିବାରୁ ମହିଳା ଜଣକ ସତ୍ୟଜିତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମୋବାଇଲ୍ ସୁଇଚ୍ ଅଫ୍ ଥିବାରୁ ମହିଳାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ସେ ବାରିପଦା ଟାଉନ୍ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଠକ RIS ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଆଜି ଯେଉଁ କେସ୍ରେ ସଜା ହେଲା ଆକ୍ୟୁଜ୍ ରଜତ ପଣ୍ଡାକୁ, ସେଥିରେ କେସ୍ରେ ସେ ଆକ୍ୟୁଜ୍ ରଜତ ପଣ୍ଡା ନିଜକୁ ଜଣେ IRS ଅଫିସର ଭାବରେ ତାର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଭିକ୍ଟିମ୍ ତାକୁ IRS ଅଫିସର ଭାବିକି ସତ୍ୟଜିତ ପଣ୍ଡା ବୋଲି ତାକୁ ଆକ୍ସେପ୍ଟ କରିଥିଲା ଏବଂ ତାପରେ ତାଙ୍କ ଭିତରେ ରିଲେସନ୍ ସମ୍ପର୍କ ହୋଇଥିଲା ଏବଂ ତାପରେ ପରେ ଆକ୍ୟୁଜ୍ ତାଙ୍କୁ ପ୍ରପୋଜ୍ କରିଥିଲା ଯେ ତୁମେ ଗୋଟେ NGO କର, ମୁଁ ତୁମକୁ ହେଲ୍ପ କରିପାରିବି, ମୋର ବିଭିନ୍ନ ଅଫିସିଆଲରେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଏବଂ ଆକର୍ଡିଂଲି ଯେହେତୁ ଜଣେ IRS ଅଫିସର ବୋଲି ତାକୁ ବିଶ୍ୱାସ କରିଥିଲା ଭିକ୍ଟିମ୍, ରାଜି ହୋଇଥିଲା ସେ ପ୍ରପୋଜାଲରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ୟୁଜ୍ ତାଙ୍କ ଘରକୁ ଆସିକି ତାଙ୍କ ପାଖରୁ 3,000 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ନେଇଥିଲେ NGO କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୋବାଇଲ୍ ସୁଇଚ୍ ଅଫ୍ କରିଦେଇଥିଲା। ଭିକ୍ଟିମ୍ ଜାଣିଲା ଯେ ଆକ୍ୟୁଜ୍ ତାକୁ ମିଛରେ IRS ଅଫିସର ବୋଲି ପରିଚୟ ଦେଇକି ଠକେଇଛି ଏବଂ ସେ ଟାଉନ୍ ଥାନାରେ ଏତଲା ଦେଇଥିଲା ଏବଂ ଥାନା ଅଧିକାରୀ ତାକୁ କେସ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କ ନାଁରେ ଚାର୍ଜସିଟ୍ କରିଥିଲେ। ଆଜି ଟ୍ରାଏଲ୍ ସରିଲା, ତାଙ୍କ କନଭିକ୍ସନ୍ ହେଲା। 2018 କେସ୍ 2018 ତାଙ୍କ ନାଁରେ 417 ଭାରତୀୟ ଇଣ୍ଡିଆନ୍ ପେନାଲ୍ କୋଡ଼୍ର 417, 419, 420, 170, 468 ଦଫାରେ ଚାର୍ଜସିଟ୍ ହୋଇଥିଲା ଏବଂ ସେ ସମସ୍ତ ଦଫାରେ ତାଙ୍କୁ ସଜା ହୋଇଛି। ୟା ସହିତ 66C ଏବଂ 66D IT ଆକ୍ଟରେ ମଧ୍ୟ ତାଙ୍କର ଚାର୍ଜସିଟ୍ ହୋଇଥିଲା ଏବଂ ସେଥିରେ ତାଙ୍କୁ ସଜା ହୋଇଛି। କଟକ ଜିଲ୍ଲା ଓମ୍ପି 6th ବାଟାଲିୟନ୍ରେ ଥିବା ଉଚ୍ଚ ବିଦ୍ୟାଳୟରେ ଫାନି ପରଠାରୁ ବିଦ୍ୟୁତ୍ କଟିଯାଇଛି ଏବଂ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିବାକୁ ଯାଇଥିଲେ। ସେଠାରେ ସେମାନଙ୍କୁ ମାଡ଼ ମାରିବା ସହ କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। ବିଭିନ୍ନ ସମସ୍ୟା ଓ ଶିକ୍ଷୟିତ୍ରୀଙ୍କ ଏକ ଛତ୍ରବାଦୀ ଶାସନ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେଠାରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ଖୁଣ୍ଟା ଥାନା କେନାଲ ଛକ ନିକଟରେ ପାଉଁଶ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଖୁଣ୍ଟା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ଅନ୍ୟପଟେ ଡ୍ରାଇଭର ଓ ଖଲାସି ସୁରକ୍ଷିତ ଥିବା ଜଣାପଡ଼ିଛି, ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ମୟୂରଭଞ୍ଜ ଜିଲ୍ଲା ଏନ୍ଏସ୍ସି 5 ନମ୍ବର ୱାର୍ଡ଼ର ବସ୍ତିବାସିନ୍ଦାଙ୍କୁ ଅଣଦେଖା କରୁଛି ସ୍ଥାନୀୟ ପ୍ରଶାସନ। ଦୀର୍ଘ ବର୍ଷରୁ ଏହି ୱାର୍ଡ଼ରେ ରହି ଆସୁଥିବା ପରିବାରକୁ ସରକାରୀ ସ୍ତରରେ ସ୍ଥାୟୀ ଜମି ଚିହ୍ନଟ କରି ପଟ୍ଟା ପ୍ରଦାନ ସହିତ ସରକାରୀ ଯୋଜନାରେ ଘର ଦେବାକୁ ନେଇ ବାରମ୍ବାର ଦାବି କରିଛନ୍ତି। ସ୍ଥାନୀୟ ଏନ୍ଏସ୍ସି ଏବଂ ତହସିଲ ପକ୍ଷରୁ କିଛି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲେ ସୁଦ୍ଧା ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇନାହିଁ। କିଛି ବସ୍ତିବାସିନ୍ଦାଙ୍କୁ ଜବରଦଖଲକାରୀ ଭାବେ ଚିହ୍ନଟ କରାଯାଇ ସେମାନଙ୍କ ଘର ଷ୍ଟିକରିଂ ସରିଥିବା ବେଳେ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇନାହିଁ। ଜମିପଟ୍ଟା ପ୍ରଧାନରେ ଏନ୍ଏସ୍ସି ଅଧିକାରୀ ଏହାକୁ ବିରୋଧ କରିଥିବା ବେଳେ ବସ୍ତିବାସିନ୍ଦାମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ବସିଛନ୍ତି। ଏହା ସହିତ ବସ୍ତିବାସିନ୍ଦାଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଳାପଦା ପଞ୍ଚାୟତର ଅଙ୍ଗନବାଡ଼ି ଛାତ ଅବସ୍ଥା ଶୋଚନୀୟ ହୋଇପଡ଼ିଯାଇଛି। ଛାତରୁ ପାଣି ଝରିଥିବାରୁ ପାଠ ପଢ଼ିବାରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତରୁ ପାଣି ଝରିବା ଦ୍ୱାରା ପ୍ରି ସ୍କୁଲ ଓ ଟିକାକରଣ ଭଳି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଶିଶୁ ବିକାଶ ଯୋଜନାରେ ଶିଶୁ ଓ ଗର୍ଭବତୀମାନଙ୍କୁ ପୁଷ୍ଟି ସାଧନ ଲାଗି ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥାଏ, କିନ୍ତୁ ରୋଷେଇ ପାଇଁ ରୋଷେଇ ଘର ନାହିଁ କି ଦ୍ରବ୍ୟ ରଖିବା ପାଇଁ ଜାଗା ନାହିଁ। ଏନେଇ ଗ୍ରାମବାସୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯେ ସେ ଘରେ ପାଣି ବେଶୀ ଗଳୁଛି, ପିଲା ଛୁଆ ଛୁଆ ବସି ପାରବାରନି କି ଉଠି ପାରବାରନି, ବର୍ଷା ଦିନେ 4 ଇଞ୍ଚଟା ପାଣି ସେ ରୁମ୍ ଭିତରେ ରହୁଛି, ଚାଉଲ ଅଣ୍ଡା ସବୁ ପାଣି ମାଡ଼ି ବସୁଛି। ହେଲେ ସେଦିନ ଆମେ ବିଡ଼ିଓ ଆଜ୍ଞା କହିଛୁ, ଯାଇ ଆଜ୍ଞା ମଧ୍ୟ କହିଛୁ ଯେ ଆଜି ଘର ପର୍ଯ୍ୟନ୍ତ ସେ ଘରଟା କେବେ ଭଲ ଭାବରେ ଠିକ୍ ହେଇପାରୁନାହିଁ। ଯାଇ ଦେଖି ଆସିଥିଲେ, ଯାଇ ଆଜ୍ଞା ମାନେ ଏଇ ବର୍ଷ କୁହାଇଛି ପାଣି ଝରୁଛି ଆଜ୍ଞା, ଏବେ ହାତରେ ହାତରେ ଧରି ଧରି ଖାଇ ଖାଇ ବାହାରେ ବାହାରେ ବୁଲୁଛନ୍ତି। କଣ କଣ ସମସ୍ୟା ହଉଛି ତମର ଅଙ୍ଗନବାଡ଼ି ସେଣ୍ଟରରେ? ଆମର ରୋଷେଇ ଘର ନାହିଁ, ସେଣ୍ଟରରେ ପାଣି ଗଲୁଛି, ପିଲାମାନେ ବସବା ବେଶୀ ଅସୁବିଧା ହଉଛି, ପିଲାମାନେ ବାହାରେ ବାହାରେ ଭାତ ଖାଇ ଖାଇ ବୁଲୁଛନ୍ତି। ରନ୍ଧା ତୁ ଦିଦି ଗୋଟେ ପାଟଲା କୁଡ଼ିଆରେ ରନ୍ଧା ହଉଛି।